ନମସ୍କାର, 13 ମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, କେଉଁଝରରେ ଖଣି ଦୁର୍ନୀତି ନେଇକରି ସବୁ ବର୍ତ୍ତମାନ ତତ୍ପର, ମିଡ଼ିଆ ତତ୍ପର, ବିଜୁ ଜନତା ଦଳ ଭୟଭୀତ, ଭାରତୀୟ ଜନତା ପାର୍ଟିର ନେତା ତତ୍ପର। ଏହି ଅବସ୍ଥାରେ ଆମେ ଆପଣଙ୍କୁ କହୁଛୁ ଯେ ବିଜୁ ଜନତା ଦଳ ନେତା ଯିଏକି ରାଜା ଚକ୍ର ଓରଫ ସୌମ୍ୟଶଙ୍କର ଚକ୍ର, ଇଏ କେତେ କୋଟି ଟଙ୍କାର ମାଫିଆଗିରି କରିଛନ୍ତି, ଦୁର୍ନୀତି କରିଛନ୍ତି, ଆଙ୍କ ପଛରେ କିଏ ଥିଲା ଏବଂ ରାଜା ଚକ୍ର କେମିତି ଜାଣିଲେ? ଯେତେବେଳେ ପୂର୍ବରୁ ମାନସ ରଞ୍ଜନ ବାରିକ ଏବଂ ଉତ୍କଳ ଦାସ, ଯିଏକି ଶୁଆକାଟି ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟିଂ ସୋସାଇଟି ଲିମିଟେଡ଼ର ପୂର୍ବତନ ସଭାପତି ଏବଂ ସମ୍ପାଦକ ଥିଲେ, ତାଙ୍କୁ ଯେତେବେଳେ ଗିରଫ କରାଗଲା, ରାଜା ଚକ୍ର କାହିଁକି ଆଶଙ୍କାରେ ଆଗୁଆ ଜାମିନ କଲେ ଏବଂ କେଉଁ ସର୍ତ୍ତରେ ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଦେଇଦେଲା? ୟା ପଛରେ ଏ ଯେଉଁ ଦୁର୍ନୀତି କରୁଥିଲେ, ଏ ଯେଉଁ ଖଣି ଲୁଟ୍ କରୁଥିଲେ, ମାଫିଆଗିରି କରୁଥିଲେ ରାଜା ଚକ୍ର, ଏ କାହା ନିର୍ଦ୍ଦେଶରେ ହେଉଥିଲା? ଏମିତି ସମୟ ଥିଲା 8-9 ମାସ ଆଗରୁ, ଏ ରାଜା ଚକ୍ରର ଆଦେଶ ବିନା ଖଣିରେ ଗୋଟିଏ ଯେଉଁ ଶୁଆକାଟି ଖଣିରେ କେଉଁଝର ସାରା ସମଗ୍ର କେଉଁଝର ଅଞ୍ଚଳରେ ଗୋଟିଏ ପଥର ବି କଟୁନଥିଲା, ବୁହା ହେଉନଥିଲା। ତ ଏଇ ଯେଉଁ ରାଜା ଚକ୍ର ଏତେ ପାୱାରଫୁଲ୍ କାହିଁକି ଥିଲା? ଏବଂ ସେଠି ଯେଉଁ ଅଞ୍ଚଳ କୁହାଯାଉଛି ଶୁଆକାଟି, ସେଠି ବିଧାୟକ ହେଉଛନ୍ତି ବଦ୍ରି ପାତ୍ର ଏବଂ ସେ ଚାରି ଚାରି ଥର ଜିତିଲେଣି। ସେ କ'ଣ ଏଥିରେ ସମ୍ପୃକ୍ତି କି? ତାଙ୍କ ପାଖରେ ଏ ଅର୍ଥ ପହଞ୍ଚୁଥିଲା କି? କାରଣ ଯେଉଁ 50 କୋଟି ଟଙ୍କାର ଅଭିଯୋଗ ଥିଲା, ଦୁର୍ନୀତିର ଅଭିଯୋଗ ଥିଲା, ସୁସାଇଡ଼ର ଅଭିଯୋଗ ଥିଲା, ଏଇଟା ତ ଇଡି ତଦନ୍ତ କଲାଣି ଏବଂ ଇଓଡବ୍ଲ୍ୟୁ ତଦନ୍ତ କଲାଣି, ଏଇଟା 1000 କୋଟିରେ ପହଞ୍ଚିଲାଣି, ଆହୁରି ବୃଦ୍ଧି ହେଇପାରେ। ଏଇଟା କାଗଜ କଲମରେ। ବେଆଇନର କେତେ କୋଟି ହେଇଛି ଆମେ ଆପଣଙ୍କୁ କହିବୁ, ଆଜି ଏଇ ଏପିସୋଡ଼ରେ କହିବୁ। ଏବଂ ଏଇ ଯେଉଁ 1000 କୋଟି ଟଙ୍କା ହେଲାଣି, ଏ ଟଙ୍କାରୁ କିଛି ଆମଙ୍କ ପାଖକୁ ଆସୁଥିଲା କି, ବଦ୍ରି ପାତ୍ରଙ୍କ ପାଖକୁ? ଆମ ଜାଣିବାରେ ବଦ୍ରି ପାତ୍ରଙ୍କୁ ଯେଉଁ ଚାଉଳର ଖୁଦ ନାହିଁ, ଖୁଦ ପକାଇ ଦିଆଯାଉଥିଲା। ସେ ସେଥିରେ ସେ ଖୁଦରେ ବି ସେ ବଡ଼ ଲୋକ ହେଇଛନ୍ତି। ତ ଅସଲି ଚାଉଳ କେଉଁଠି ଯାଉଥିଲା? ହଜାର ହଜାର କୋଟି ଟଙ୍କା ଯାଉଥିଲା କେଉଁଠିକି? ବଦ୍ରି ପାତ୍ର ଯଦି ଏ ଯେଉଁ ଖୁଦ ଚାଉଳରେ ସନ୍ତୁଷ୍ଟ କାହିଁକି ହେଉଥିଲେ? ମୋହରା କରାଯାଉଥିଲା ବଦ୍ରି ପାତ୍ର ଏବଂ ତାଙ୍କ ପୁଅକୁ ଏବଂ ବବି ଦାସଙ୍କ ପ୍ରଛାୟା ଥିଲେ ରାଜା ଚକ୍ର। ମାଇଣ୍ଡ ଗେମ୍ ଥିଲା ବବି ଦାସଙ୍କର। ଅର୍ଥ ଯାଉଥିଲା ଅନୈତିକ ଉପାୟରେ ଏବଂ ଅସାଧୁ ଉପାୟରେ, କଳାଧନ ଜରିଆରେ ନବୀନ ନିବାସ। କୁହାଯାଉଥିଲା ଏଇଟା ବିଜୁ ଜନତା ଦଳ ଫଣ୍ଡକୁ ଯାଉଛି। କୁଆଡ଼େ ଯାଉଥିଲା ପୁଣି ସେଇଟା ତଦନ୍ତ କଲେ ଜଣାପଡ଼ିବ। ଯେତିକି ଖବର ଆମ ପାଖରେ ଅଛି, ଯେତିକି ଅସାଧୁ ଉପାୟରେ ଆୟ ହେଉଥିଲା, ଏଠୁ 50% ଅର୍ଥ ନବୀନ ନିବାସକୁ ଯାଉଥିଲା ଏବଂ ଏହା ବିଜୁ ଜନତା ଦଳ ଫଣ୍ଡରେ ଜମା କରାଯାଉଥିଲା ବୋଲି କୁହାଯାଉଥିଲା। ସତ୍ୟତା କ'ଣ, ଇଡି, ଇଓ ଏସବୁ କହିବେ। ଏବଂ ଏ ଯେଉଁ ଲୁଟ୍ ଦଲାଲଗିରି, ଆ ସାଙ୍ଗରେ ଆଉ କାହାର ହାତ ଥିଲା? ଜଣେ ଯେତେବେଳେ ଆପଣଙ୍କର କେଉଁଝରର କଲେକ୍ଟର ସେ 6 ବର୍ଷ ଉର୍ଦ୍ଧ୍ୱ ରହିଥିଲେ ଆଶିଷ ଠାକରେ, ସିଏ ଯେଉଁ ମିତଭାନୁ ମହାପାତ୍ର ଏଠି ଏସ୍ପି ଦୀର୍ଘ ଦିନ ଧରି ଥିଲେ। ଏ ଯେଉଁ ଦୁର୍ନୀତି ହେଉଥିଲା, ଯେଉଁ ରାଜଚକ୍ରଙ୍କର ବିନା ପରମିଶନରେ, ବିନା ନିର୍ଦ୍ଦେଶରେ, ବିନା ପରାମର୍ଶରେ ପଥର ଖଣ୍ଡେ ବି ଆସୁନଥିଲା। ଏମାନେ ଜାଣୁଥିଲେ କି ନାହିଁ? କାହିଁକି ଚୁପ୍ ଥିଲେ ଏବଂ ଗାଦି ମାଡ଼ି କାହିଁ 6 ବର୍ଷ ଥିଲେ? କାରଣ ତାଙ୍କ ପାଖକୁ ମଧ୍ୟ କିଛି ଅର୍ଥ ଆସୁଥିଲା ଏବଂ ସେମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ବବି ଦାସଙ୍କର ଯେ ପ୍ରଚଣ୍ଡ କ୍ଷମତାଶାଳୀ ଥିଲେ ସେତେବେଳେ, ତାଙ୍କର ବୋଲକରା ଥିଲେ, ଯାହା ପାଇଁ ସେମାନେ ମଧ୍ୟ ଯଦି 6 ମାସ 6 ବର୍ଷ ଭିତରେ ତାଙ୍କୁ ଯଦି ବି ସିବିଆଇ କି ଭିଜିଲାନ୍ସ ଧରାଯାଏ, ତାଙ୍କ ପର୍ଯ୍ୟନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଆସିବ, ସମସ୍ତଙ୍କର ଆସିବ, ଖାଲି କଲେକ୍ଟର ଜିଲ୍ଲାପାଳଙ୍କର ନୁହେଁ। ତ ଏସବୁ ମିଲି ଭଗତରେ ରାଜା ଚକ୍ରଙ୍କୁ ମାଧ୍ୟମ କରିକରି ଆଉ ଯେଉଁ ସେଠିକାର ବିଧାୟକ ଯେଉଁ ଥିଲେ ବଦ୍ରି ପାତ୍ର ଏବଂ ତାଙ୍କ ପୁଅକୁ ମୋହରା କରିକି ସିଂହଭାଗ ଅର୍ଥ ବବି ଦାସ ପାଣ୍ଡିଆନ ନେଇଯାଉଥିଲେ, ଯାହା ପାଇଁ ଏଇଟା ପ୍ରଶାସନ ଜାଣିକି ସମ୍ପୂର୍ଣ୍ଣ ଚୁପ୍ ରହୁଥିଲା। ଏ କଥା ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଏ ଯେଉଁ ସୋସାଇଟି କେମିତି ଦୁର୍ନୀତି ଆସିଲା। ସୋସାଇଟି ତ ଚାଲିଥିଲା। ଆମେ ଆପଣଙ୍କୁ କହି ରଖୁ, 2006 ମସିହାରେ ଏ ଯେଉଁ ଗନ୍ଧମାର୍ଦ୍ଦନ ଟ୍ରାନ୍ସପୋର୍ଟିଂ ସୋସାଇଟି ଲିମିଟେଡ଼ ଗଠନ ହେଲା। 2012 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। 2012 ମସିହାରେ ଏହାକୁ ଅନୈତିକ ଉପାୟରେ ବ୍ୟବହାର କରାଗଲା ଏବଂ ବିଜୁ ଜନତା ଦଳର ଯେଉଁମାନେ ଠକ, ଯେଉଁମାନେ ଦାଦାଗିରି କରନ୍ତି, ମାଫିଆଗିରି କରନ୍ତି, ଏ ସୋସାଇଟିଟାକୁ ମାଡ଼ି ବସିଲେ ଏବଂ ତାପରେ ଆଉ କାଗଜପତ୍ର କିଛି ହେଲାନି, ମୁହଁରେ ମୁହଁରେ ହେଲା। ସୋସାଇଟି ଗୋଟେ କମିଶନ ବାବଦରେ ଯଦି 6 ଟଙ୍କା ନେଉଥିଲା, ରିସିପ୍ଟ ଦେଉଥିଲା। ଇଏ ଗୋଟେ ଟ୍ରିପ୍ ପ୍ରତି 100 ଟଙ୍କା ନେଲେ, ବିନା ରିସିପ୍ଟରେ ଚାଲିଲା। 6 ଟଙ୍କା ରିସିପ୍ଟ କାଟୁଥିବେ, ମଝିରେ ମଝିରେ ରିସିପ୍ଟ କାଟିବାକୁ ଭୁଲିଗଲେ। ଯେଉଁ ଦୁର୍ନୀତି ଗୁଡ଼ାକ ଏବେ ଆସୁଛି, ଆକାଉଣ୍ଟ କ୍ୟାସବୁକ୍ ଏଣ୍ଟ୍ରି କରିବାକୁ ଭୁଲିଗଲେ। ଏଇସବୁ କ୍ଷେତ୍ରରେ 50 କୋଟିର ଦୁର୍ନୀତି ହେଇଥିଲା ବୋଲି ଅଡ଼ିଟ୍ କହୁଥିଲା। କାରଣ ଆପଣମାନେ ଶୁଣିଲେ ତ ଆଶ୍ଚର୍ଯ୍ୟ ହେବେ, 2017 ପର୍ଯ୍ୟନ୍ତ ଅଡ଼ିଟ୍ ହେଇନଥିଲା। 2017 ଯେତେବେଳେ ଅଡ଼ିଟ୍ ହେଇକି 50 କ୍ରୋର୍ସର ଅନିୟମିତତାକୁ ଅଣାଗଲା, ସେତେବେଳେ ସିଏ ଅଡ଼ିଟ୍ ରିପୋର୍ଟଟାକୁ ଚାପି ଦିଆଗଲା। ଚାପିଥିଲା କିଏ? କ'ଣ ରାଜାଚକ୍ର ଚାପିଥିଲା ନା ବଦ୍ରି ପାତ୍ର ଚାପିବାର କ୍ଷମତା ଥିଲା? କ୍ଷମତା ଥିଲା ଅଖଣ୍ଡ କ୍ଷମତାଧାରୀ ବବି ଦାସ ଏବଂ ତତ୍କାଳୀନ ସୁପର ମୁଖ୍ୟମନ୍ତ୍ରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ପକେଟ୍ ଭର୍ତ୍ତି ହେଉଥିଲା। ଏସବୁକୁ ସେମାନେ ଧୂଳି ଚଟୁଥିଲେ, କିଛି ହେଉନଥିଲା। ତ ଏହାକୁ 2017 ମସିହା ଯେତେବେଳେ ଏତଲା ଦିଆଗଲା, ଏତଲାକୁ ଚାପି ଦିଆଗଲା ଏବଂ ମାଇନ୍ସ ବିଭାଗ ଏସବୁ ଜାଣି ମଧ୍ୟ ଚୁପ୍ ରହୁଥିଲା। କାହା ଚାପରେ ଚୁପ୍ ରହୁଥିଲା? ସେ ଜାଣୁଥିଲା ସେଠୁ ଯେତିକି ଧାର୍ଯ୍ୟ ପରିମାଣରୁ ଅଧିକା ଖଣି ଉତ୍ତୋଳନ ହେଉଛି, ପଥର ଖଣି ପଥର ଉତ୍ତୋଳନ ହେଉଛି। ମାଇନ୍ସ ବିଭାଗ ଜାଣୁଥିଲା 6 ଟଙ୍କା ପାର୍ ଟ୍ରିପ୍ କି ସ୍କୋୟାର ମିଟର ଥିଲେ ମଧ୍ୟ ସେଠୁ 100 ଟଙ୍କା ଆଦାୟ ହେଉଛି। ଖଣି କର୍ପୋରେସନ ଜାଣିଥିଲା ସେଠି ଦୁର୍ନୀତି ହେଉଛି, ସେଠି ମାଫିଆ ରାଜ ଚାଲିଛି, କିନ୍ତୁ ଖଣି କର୍ପୋରେସନ ଚୁପ୍ ରହୁଥିଲା। କାହା ନିର୍ଦ୍ଦେଶରେ? କ'ଣ ରାଜାଚକ୍ର ଏତେ କ୍ଷମତାଶାଳୀ ଥିଲା? ଏ ବିଜୁ ଯୁବ ଜନତାର ସେ ଉପସଭାପତି ଥିଲା ରାଜାଚକ୍ର, ଏବେ ତ ନାହାନ୍ତି। ତ ସେ କ'ଣ ଏତେ କ୍ଷମତାଶାଳୀ ଥିଲା? ତା ପ୍ରଚ୍ଛଦ ପଟରେ କିଏ ଥିଲା? ବସ୍ତୁତ କେଉଁଝରର ଥିଲା ଖଣି, ମାଇଣ୍ଡ ଗେମ୍ କାମ କରୁଥିଲା ଯାଜପୁରରୁ। ସେ ଥିଲେ ତତ୍କାଳୀନ ସଂଗଠନ ସମ୍ପାଦକ, ଯେ ରାଜ୍ୟ ସାରା ବୁଲୁଥିଲେ ବବି ଦାସ। ଦଳକୁ କେମିତି ବଢ଼େଇବେ, ଫଣ୍ଡ କେମିତି ଆସିବ, ନିଜ ପକେଟକୁ କେମିତି ଅର୍ଥ ଆସିବ, ପାଣ୍ଡିଆନ ବାବୁ କେମିତି 1 ନମ୍ବର ଧନୀ ହେବେ ତାମିଲନାଡ଼ୁରେ, ଏସବୁ ଚିନ୍ତା ବବି ଦାସଙ୍କର ଥିଲା। ଏଇଠି ଆମର କେତେ କଥା ହେଉଛି ଉଠୁଛି ମନକୁ ମନ ପ୍ରଶ୍ନ ଯେ ଯେଉଁ ଧାର୍ଯ୍ୟ ଟଙ୍କାଠୁ ଯେତେବେଳେ ଅଧିକା ଆଣୁଥିଲା ରାଜାଚକ୍ର ଟିମ୍ ଗୋଟେ ଗୋଟେ ଟ୍ରିପ୍ରୁ, ସେତେବେଳେ ମାଇନ୍ସ କର୍ପୋରେସନ ଚୁପ୍ କାହିଁକି ରହୁଥିଲା? ସ୍ଥାନୀୟ ପ୍ରଶାସନ କାହିଁକି ଚୁପ୍ ରହୁଥିଲା? ସ୍ଥାନୀୟ ପୋଲିସ କାହିଁକି ଚୁପ୍ ରହୁଥିଲା? 2017ରୁ 2023 ଦୁର୍ନୀତିରେ ସାମ୍ନାକୁ ଆସିଲା, ୟାକୁ ମଧ୍ୟ କାହିଁକି ପ୍ରଶାସନ, ଖଣି ବିଭାଗ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେଇନଥିଲା ଏବଂ ବିଜେଡ଼ି ନେତା ରାଜାଚକ୍ର କାହା ବଳରେ ଏତେ ବଳିଆନ ହେଇଥିଲା? ଏଇ ଯେଉଁ ଅନୁସନ୍ଧାନ ଚାଲିଛି ମିଳିତ ଭାବରେ ଇନକମ୍ ଟ୍ୟାକ୍ସ, ଇଡି ଆଉ ଇଓଡବ୍ଲ୍ୟୁ, ଏସ୍ଟିଏଫ୍ ୟାଙ୍କର ଯେଉଁ ଚାଲିଛି, ଏଥିରେ କିଏ କିଏ ଫସିବେ? ଯଦି ସତ ଉଗାଳନ୍ତି ରାଜା ଚକ୍ର, ତାହେଲେ ରାଜା ଚକ୍ରଙ୍କ ଭିତରେ ଛେଦି ହେଇଯିବେ। ବବି ଦାସ ଆସିପାରନ୍ତି, ପାଣ୍ଡିଆନ ଆସିପାରନ୍ତି ଏବଂ ବହୁ ଅଫିସର ଏବଂ ବିଜୁ ଜନତା ଦଳ ଆହୁରି ବଡ଼ ବଡ଼ ନେତା ସମସ୍ତେ ଏ ସୁଦର୍ଶନ ଚକ୍ରରେ ପେଶି ହେଇକରି ନଷ୍ଟ ହେଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଉ ଗୋଟେ ଦୁଇଟା କଥାରେ ସାମ୍ନାକୁ ଆଣିବୁ। ଯେଉଁ 50 କୋଟି ଅଭିଯୋଗ ହେଇଥିଲା ଏସ୍ଟିଏଫ୍ ପାଖରେ, ଏଟାକୁ ତା ତଦନ୍ତ ହେଲା। ଏ ତଦନ୍ତରେ ବର୍ତ୍ତମାନ ଯାଇକି 1000 କୋଟି ଟଙ୍କା ପହଞ୍ଚିଲାଣି। କିଛି ଯେମିତି ମାନସ ରଞ୍ଜନ ଏବଂ ଉତ୍କଳ ଦାସ ସତ ଉଗାଳିକି ଯେ ଆମେ କିଛି ଜାଣିନୁ, ସବୁ ରାଜାଚକ୍ର କରିଛି ବୋଲି କୁହାଯାଇଥିଲା, ଏବେ ରାଜାଚକ୍ର ସତ କହି କାଢ଼ିପାରିବେ କି? ବର୍ତ୍ତମାନ ଇଡି ଏବଂ ଏସ୍ଟିଏଫ୍, ଇଓଡବ୍ଲ୍ୟୁ ଯଦି ସତ ବାହାର କରିବ, ତାହେଲେ ଏ ଦୁର୍ନୀତିର ଚେର, ମାଫିଆଗିରିର ଚେର ଯାଜପୁର କୁରେଇ ବାଟେ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚି ପାରିବ। ଏବଂ ଯେଉଁଟା ସେଠି ମୁଖ୍ୟମନ୍ତ୍ରୀ କହିଥିଲେ ତାଙ୍କ ଜିଲ୍ଲାରେ ଯେ ସେ କାହାକୁ ଛାଡ଼ିବେନି। କେଉଁଝରରେ ଗୋଟି ଗୋଟି ହିସାବ ନେବେ, କିଏ କେତେ ଟଙ୍କା ଖାଇଛି, କେତେ ଟଙ୍କା ନେଇଛି, ସମସ୍ତଙ୍କୁ ଜେଲରେ ଭର୍ତ୍ତି ହେବ, ଝାରପଡ଼ା ଜେଲରେ ଭର୍ତ୍ତି ହେବ। ସେ କଥାଟା ସତ୍ୟ ହେବାକୁ ଯାଉଛି, ଏଭଳି କାହିଁ ଆମକୁ ଅନୁମାନ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସକାଳେ ସକାଳେ, ଗତକାଲି 11 ଘଣ୍ଟା ଜେରା କରିଥିଲା ରାଜଚକ୍ରକୁ, ଝାଳ ନାଳ ହେଇକି ବାହାରିଥିଲେ। ତାଙ୍କର କହିବା ମୁତାବକ ଆଜି 10ଟି ସ୍ଥାନରେ ରାଜାଚକ୍ରଙ୍କର ଯେଉଁଠି ଘର ଅଛି, କେଉଁଝର, ସମ୍ବଲପୁର, ଗୋପାଳପୁର ଆଦି ସ୍ଥାନରେ ରେଡ୍ ଚାଲିଛି। ବିଭିନ୍ନ ଗେଟ୍ରେ ରେଡ୍ ଚାଲିଛି, ଚେକିଂ ଚାଲିଛି। ଆଗକୁ ମଧ୍ୟ ଆହୁରି ବଢ଼ିବ, ଆହୁରି ବଢ଼ିବ। ଆମେ ଆପଣଙ୍କୁ କହୁଥିଲୁ ଯେ ଦୁର୍ନୀତି 50 କୋଟି କେମିତି ବାହାରିଲା। ଧରିଯାଉ ସୋସାଇଟିର 6 ଟଙ୍କା ଗୋଟେ ଟ୍ରିପ୍ରେ ଚାନ୍ଦା ଆଦାୟ କରିବାର ଅଛି, ଫି ଦେବାର ଅଛି। ଏ ଆଙ୍କ କବଳକୁ ଯେତେବେଳେ ପଳେଇ ଆସିଲା, ବିଜୁ ଜନତା ଦଳ କବଳକୁ, ଏମାନେ ସେ ରସିଦ କାଟିବାକୁ ଭୁଲିଗଲେ। କାରଣ 100 ଟଙ୍କା ଆଣିଲେ, 6 ଟଙ୍କା ଜାଗାରେ 100 ଟଙ୍କା ଆଣିଲେ। ଏଇ 6 ଟଙ୍କା ହିସାବରେ ବର୍ତ୍ତମାନ 1000 କୋଟି ଟଙ୍କା ବାହାରିଲାଣି। କିନ୍ତୁ ଯେଉଁ 100 ଟଙ୍କା ଆଣୁଥିଲେ, 6 ଟଙ୍କା 100 ଟଙ୍କା, 94 ଟଙ୍କା ଡିଫରେନ୍ସ ନେଉଥିଲା। ଯଦି 6 ଟଙ୍କାରେ 1000 କୋଟି ଟଙ୍କା ହେଲାଣି, ଆଉ 94 ଟଙ୍କା ଯେଉଁଟା କଳା ବାଟରେ ଆଣିଥିଲେ, ଗଳା ବାଟରେ ଆଣିଥିଲେ, ତାର ଆମାଉଣ୍ଟ କେତେ ହେବ? ଏସବୁ ପଇସା କିଏ ନେଲା, କିଏ ଖାଇଲା? ଏ କଥାକୁ ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍, ଇଡି ବାହାର କରିପାରିବେ କି? ଏବଂ ଯେଉଁ ବିଜେଡ଼ିର ଏଟିଏମ୍ ଏବଂ ବବି ଦାସଙ୍କର ଡାହାଣ ହାତ ରାଜାଚକ୍ର ପାଖରୁ ସତ୍ୟତା ଆଣିପାରିଲେ ଆମେ କେଉଁଝରବାସୀ ନୁହେଁ, ସାରା ଓଡ଼ିଶାବାସୀ ଖୁସି ହେବେ ଏବଂ ଦୁର୍ନୀତିଗ୍ରସ୍ତ ଖଣି ମାଫିଆଙ୍କର ପର୍ଦ୍ଦାଫାଶ ହେବ। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ କେମିତି ଯେଉଁ ମା ଓ ମାଟିକୁ ବିକ୍ରି କରୁଥିଲେ ଏବଂ ମା ମାଟିର ସମ୍ମାନ ଦେଉଥିବା, ଆହ୍ୱାନ ଦେଉଥିବା ବିଜୁ ଜନତା ଦଳ କେତେ ଘୃଣିତ କାମ କରୁଥିଲା, ଏ କ୍ଷେତ୍ରରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର କହିଥିବା କଥାକୁ ରକ୍ଷା କରୁଥିବା ଭଳି ଜଣାଯାଏ। ନମସ୍କାର।